ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ମକର କହିଲେ ସାରା ଦେଶ ବିଦେଶରେ ଚର୍ଚ୍ଚା। ଏହାକୁ ଗଣପର୍ବ ଭାବେ ପୁରପଲ୍ଲୀରେ ହସ ଉଲ୍ଲାସରେ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପରମ୍ପରା ଅନୁଯାୟୀ ମକର ପର୍ବକୁ ଏକାଠି ପାଳନ କରିଥାନ୍ତି। ଏଠାରେ ବସବାସ କରୁଥିବା କୁଡ଼ମୀ ସମ୍ପ୍ରଦାୟର ଲୋକେ ଏହି ମକର ଉତ୍ସବରେ ଟୁସୁ ପର୍ବ ପାଳନ କରିଥାନ୍ତି। ଏହାର ଲୋକପ୍ରିୟତା ଏବେ ଆଉ କେବଳ କୁଡ଼ୁମୀ ସମ୍ପ୍ରଦାୟରେ ଆବାଧ ନ ହୋଇ ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିପାରିଛି। ତେବେ ତିନି ରାଜ୍ୟର ସୀମାନ୍ତବର୍ତ୍ତୀ ସାରସକଣା ବ୍ଲକ ଶୀର୍ଷା ମେରୁମଠ ସୁବର୍ଣ୍ଣରେଖା ନଦୀକୂଳରେ ଏହି ଟୁସୁ ମେଳାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି। ଏହି ଟୁସୁ ପର୍ବ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟତଃ କୁଡ଼ୁମୀ ଓ ବାକି ସମ୍ପ୍ରଦାୟଙ୍କ ଦ୍ୱାରା ପାଳିତ ଏକ କୃଷିଭିତ୍ତିକ ପର୍ବ, ଯାହାକୁ ପୂର୍ବପୁରୁଷ ବା ଯାହାକୁ ପୁଷ ପରବ ବା ମକର ପର୍ବରେ ଆଦୃତ ଦେବୀ ଟୁସୁ ମନିଙ୍କର ପୂଜା ଅର୍ଚ୍ଚନା କରାଯାଏ। ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମୁଖ୍ୟତଃ କୁମାରୀମାନେ ଟୁସୁ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୌଷ ମାସରେ ପୂଜା କରନ୍ତି। ପ୍ରତ୍ୟହ ଟୁସୁ ସଙ୍ଗୀତ ଗାଇଥାନ୍ତି। ଏହି ସଙ୍ଗୀତର ବିଷୟବସ୍ତୁ ଟୁସୁ ଦେବୀଙ୍କର ଲୀଳାଖେଳା, ଟୁସୁ ଦେବୀ ସମ୍ପର୍କିତ ଓ ଝୁମର ସ୍ୱରର ଲୋକଗୀତ ଗାଇବା ସହିତ ପାରମ୍ପରିକ ରୀତିରେ ପିଠାପଣା ଅଥବା ମିଷ୍ଟାନ୍ନ ଟୁସୁ ଦେବୀଙ୍କୁ ସମର୍ପଣ କରିଥାନ୍ତି। ଟୁସୁ ଦେବୀଙ୍କର ପ୍ରିୟ ଫୁଲ ଗେଣ୍ଡୁ ଫୁଲ ହୋଇଥାଏ। କୁମାରୀମାନେ ଏହି ଫୁଲ ଟୁସୁ ଦେବୀଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରାନ୍ତି। ଟୁସୁ ଦେବୀ ମାସେ ପର୍ଯ୍ୟନ୍ତ ପୂଜା ପାଆନ୍ତି ଓ ମକର ସଂକ୍ରାନ୍ତି ଦିନ ଦେବୀ ବିସର୍ଜନ ହୁଅନ୍ତି। ମକର ପର୍ବ 3 ଦିନ ବ୍ୟାପୀ ପାଳନ ହେଉଥିବା ବେଳେ ପ୍ରଥମ ଦିନ ବାଉଣ୍ଡି, ପର ଦିବସ ମକର ଏବଂ ଶେଷ ଦିବସ ଆଖାନ। ବାଉଣ୍ଡି ଦିନରାତି ସାରା ଟୁସୁ ସଙ୍ଗୀତ ବୋଲାଯାଏ। କୁମାରୀମାନେ ଟୁସୁ ଦେବୀଙ୍କୁ ନେଇ ଘର ଘର ବୁଲିବା ସହିତ ବିସର୍ଜନ ଦିନ ସକାଳ ଯାଏ ଟୁସୁ ସଙ୍ଗୀତ ଗାଇଥାନ୍ତି। ଟୁସୁ ଦେବୀ ଏକ ସ୍ୱତନ୍ତ୍ର ଧରଣର ବିମାନ ଚଉଡଲ ଆହରଣ କରି ସୁବର୍ଣ୍ଣରେଖା ଜଳରେ ବିସର୍ଜନ କରିଥାନ୍ତି। କୁମାରୀମାନେ ବିଦାୟ ସମୟରେ ଟୁସୁ ଗୀତ ଗାଇ ମାଙ୍କୁ ମେଲାଣି ଦେଇଥାନ୍ତି। ଆଜକୁ ଏକ ଦଶନ୍ଧି ଧରି 2015 ମସିହାରେ ଆରମ୍ଭ ହୋଇଥିବା ଏ ଟୁସୁ ମହୋତ୍ସବ ଆମ ଐତିହ୍ୟର, ଆମ ପରମ୍ପରାର, ଆମ ସଂସ୍କୃତିର, ଇଏ ମୟୂରଭଞ୍ଜ ମାଟିର ମହକ, ମୟୂରଭଞ୍ଜ ମାଟିର ଗର୍ବ ଏବଂ ଗୌରବ। ଟୁସୁ ସଂସ୍କୃତିକୁ ନେଇ ଆଜି ଯେଭଳି ଭାବରେ ଏଠାରେ ମକର ସଂକ୍ରାନ୍ତିରେ ଟୁସୁ ମହୋତ୍ସବ ପାଳନ କରାଯାଉଛି ଏବଂ ଏଥିରେ ଆମ ମା ଭଉଣୀ ଜନସାଧାରଣ ସମସ୍ତେ ଆଜି ଏଠି ଉପସ୍ଥିତ ହେଉଛନ୍ତି ଏ ମକର ସଂକ୍ରାନ୍ତିରେ ଏବଂ ଟୁସୁ ବିସର୍ଜନ କରୁଛନ୍ତି। ଏ ଟୁସୁ ମହୋତ୍ସବରେ ଟୁସୁ ଆମ ଐତିହ୍ୟର ଏକ ଅନନ୍ୟ ଶିଖା ଏବଂ ଯେଉଁ ଟୁସୁ ନିଜର ସତୀତ୍ୱ ରକ୍ଷା ପାଇଁ ଜଳରେ ଝାସ ଦେଇ ଆଜିର ଦିନରେ ସତୀତ୍ୱ ରକ୍ଷା କରିଥିଲା, ସେଇ ସ୍ମୃତିକୁ ରୋମନ୍ଥନ କରି, ସେଇ ସ୍ମୃତି ଚାରଣ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କୁମାରୀ କନ୍ୟାମାନେ ନିଜର ଭାବ ଆବେଗ, ଭାବାବେଗ ଏବଂ ଭକ୍ତିର ସହିତ ଟୁସୁକୁ ଆରାଧନା କରି ସେ ଟୁସୁ ଆଦର୍ଶରେ ନିଜର ସତୀତ୍ୱକୁ କିଭଳି ଭାବରେ ପରାକାଷ୍ଠାକୁ ବଜାୟ ରଖିବେ, ସେହି ଉଦ୍ଦେଶ୍ୟରେ ଏ ମହୋତ୍ସବ ପାଳନ ହେଉଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ସହିତ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।